ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଆମର ଅଶୋକ ଗଛ। ଅଶୋକ ଗଛର କେମିତି ତଳେ ପୁରା ଫୁଲ ହେଇଛି ଦେଖନ୍ତୁ, କେତେ ତଳେ ଫୁଲ ହେଇଛି, ଉପରେ ମଧ୍ୟ ଫୁଲ ହେଇଛି। ଏଇଟା ଆମର ଏଇ ଅଶୋକ ଗଛରେ ପ୍ରଥମ ଥର ଲାଗି ଫୁଲ ଆସିଲା। ତା ଉପରକୁ ଅଛି ଏଇଟା ଆମ୍ବ ଗଛ। ଏଇଟା ଆମ୍ବ ମାନେ ଗଛ ଆମର ନୁହଁ, ଆଉ ଜଣଙ୍କର, ହେଲେ ସେ ଆମ୍ବ ବାଡ଼ିକୁ ପଳେଇ ଯାଇଛି। ପୁରା ପାଖରେ ଦେଖନ୍ତୁ, କେତେ ପାଖରେ ଆମ୍ବମାନେ ହେଇଛନ୍ତି। ଏଇଠି ସବୁ ଆମ୍ବମାନେ ଝୁଲୁଛନ୍ତି। ତାପରେ ଏଇଟା ହେଉଛି ଯେଉଁ କୁନି ଅଶୋକ ଗଛ, ଏଥିରେ ହେଲେ ହେଇନାହାନ୍ତି କିଛି ଫୁଲ। ଆଜି ଏଇଠି କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ହେଉଛି ଟଗର ଗଛ। ଟଗର ଫୁଲ ସବୁ ତୋଳା ହେଇଯାଇଛି ସକାଳୁ, କିଛିଟା ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ପାରୁନି। ଏପଟେ ହେଉଛି ମନ୍ଦାର ଗଛ, ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ଏଠି ଫୁଟେ। ଏଇଠି ଆମର ବେଲ ଗଛ। ଗୋଟେ କୁନି ବଗିଚାରେ ଦେଖନ୍ତୁ କେତେ ପ୍ରକାର ଗଛ ଅଛି। ଏଇଟା ଗୋଟେ ଟଗର ଗଛ, ଏପଟେ ଅଛି ଫୁଲ ମଧ୍ୟ ଗୋଟେ ବି ଅଛି। ଆପଣମାନେ ଦେଖିପାରୁଛନ୍ତି ନାଇଁ କେଜାଣି, ମୁଁ ତଥାପି ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ ଟଗର ଫୁଲ। ତ ଏଇଟା ଆମର ଗୋଟେ ମିନି ଟଗର ଗଛ ଅଛି, ଟଗର। ଏଇଠି ପୁଣି ଅଛନ୍ତି କଖାରୁ ଗଛ, କଖାରୁ ଡଙ୍କ ଲଟେଇଛି। ଏଇଥିରୁ ଆମେ କେତେଥର ଶାଗ ଡଙ୍କ ଖାଇଲୁଣି, ଆପଣମାନେ ଦେଖିଥିବେ, ମୋର ସର୍ଟ ଭିଡ଼ିଓରେ ବହୁତ ସବୁ ପକେଇଛି। ଏଇଠି ଗୋଟେ ସପୁରୀ ଗଛ ଅଛି। ସପୁରୀ ଗଛ କେତେବେଳେ ହେବ ପୁଣି, ଆଗରୁ ଦେଖେଇଥିଲି, ଆପଣମାନେ ଦେଖିଥିବେ ସପୁରୀ ଗଛ। ଏଇଠି ଗୋଟେ ଫୁଲ ଗଛ ଅଛି, କି ଫୁଲ ମୁଁ କହିପାରିବିନି, ଗୋଟେ ବାରମାସୀ ଫୁଲ କି କ'ଣ ଅଛି। ଏଇଟା ଗୋଟେ କି ଗଛ ଅଛି? ଏଇଟା ହେଲା ଝୁମ୍ପୁଡ଼ି ଶାଗ ଗଛ। ଏଇଟା ଆଖି ଲାଗି ବହୁତ ଭଲ ଏଇ ଶାଗଟି। ତାର ଶାଗମାନେ ହେଉଛନ୍ତି ଏମିତିକା, ଆପଣମାନେ ଦେଖନ୍ତୁ, ଭର୍ତ୍ତି ହେଇଛନ୍ତି ଛୋଟ ଛୋଟ ହୋଇକି। ମୁଁ ଆଗରୁ ମଧ୍ୟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଛି। ତା ଶାଗ ହେଲା ଏଇଠି ଝୁମ୍ପୁଡ଼ି ଶାଗ। ତା ଭିତର ମଞ୍ଜି ଟିକେ ଟାଣ ହେଇଗଲେ ତାକୁ ଖାଆନ୍ତି, ପିଆଜ ଦେଇକି ଖାଲି ଭାଜିଦେବେ, ବଢ଼ିଆ ଲାଗିବ। ବହୁତ ସାରା ଝୁମ୍ପୁଡ଼ି ଶାଗ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଏପଟେ ଅଛି ଏଇଟା ବାଇଗଣ ଗଛ କି କି ଗଛ ମୁଁ କହିପାରିବିନି। ଏଠି ଭୁଷୁଙ୍ଗା ଗଛ ହେଇଛନ୍ତି ବହୁତ ସାରା ଛୋଟ ଛୋଟ। ଆମ୍ବ ଗଛ ମଧ୍ୟ ବହୁତ ଛୋଟ ଛୋଟ ହେଇଛି। ଏବେ ତ ଶାଗୁଆନ ଗଛ ଦୁଇଟା ଅଛନ୍ତି, ଦେଖନ୍ତୁ, ଏମାନେ ତ ବହୁତ ବଡ଼ ବଡ଼ ହେଇଗଲେଣି। ତାପରେ ଏପଟକୁ ଦେଖେଇବି, ପପେୟା ଗଛ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଫଳି ନାହାନ୍ତି, ଛୋଟ ହେଇଛନ୍ତି। ଏଇଠି ପିତା ଗଛ, ବହୁତ ସାରା ଗଛ ୟା ଭିତରେ ଅଛନ୍ତି। ଏଇଟା ହେଉଛି ଆତ ଗଛ। ଆପଣମାନେ ଜାଣିପାରୁଛନ୍ତି, ଅନ୍ଧାର ହେଇଗଲାଣି। ତ କଖାରୁ ଗଛ ଏଇଠୁ ଲତେଇ ଲତେଇ ସେ ଭିତର ଆଡ଼କୁ ଯାଇଛି, ଆପଣଙ୍କୁ ଦେଖେଇଥିଲି। ଏଇଟା ଆମର ଲଙ୍କା ଗଛ। ବହୁତ 3 ବର୍ଷ ହେଲାଣି ଲଙ୍କା ହେଇ ଆମକୁ ଦେଲାଣି ଲଙ୍କା। ଏ ବର୍ଷ କିଏ ଗୋଟେ ଉପାଡ଼ି ଦେଇଛି ତାକୁ। କେଡ଼େ ସୁନ୍ଦର ଚଢ଼େଇ ବୋବଉଛି 5ଟା ବେଳ ସମୟ। ଏଇଠି କଲରା ଗଛ ଲତା ହେଇଛି, ଏବେ ପର୍ଯ୍ୟନ୍ତ କଲରା ହେଇନି। ତା ଭିତରକୁ ଏଇଠି ଅଛି ଗୁଡ଼ମାରି ଗଛ, ଯାହାକି ଏ ଯେଉଁ ଲତା ହେଇକି ମାରିଛି, ଏହା ଗୁଡ଼ମାରି ପତ୍ର ସୁଗର ଲାଗି ବହୁତ ଭଲ। ଯେଉଁମାନେ ସୁଗର ପେସେଣ୍ଟ ସେମାନେ ନିଶ୍ଚିତ ଜାଣିଥିବେ, ଗୁଡ଼ମାରି ପତ୍ର ଖାଇଲେ ସୁଗର କଣ୍ଟ୍ରୋଲ ହୁଏ। ବେଲ ଗଛ, ବେଲପତ୍ର ମଧ୍ୟ ସବୁ ରୋଗ ଲାଗି ଭଲ, ଆପଣମାନେ ନିଶ୍ଚିତ ସବୁ ଜାଣିଥିବେ। ଏଇଟା ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ପର୍ଯ୍ୟନ୍ତ ଫଳିନି, ମାନେ ଆର ବର୍ଷ ଫଳିଥିଲା, ଏ ବର୍ଷ କାହିଁ କିଛି ହେଇନି, ଯାହା ଫୁଲ ହେଇଥିଲା ଝଡ଼ି ଯାଇଥିଲା। ଏତିକିକୁ ନେଇକି ଆମର ଗୋଟେ କୁନି ବଗିଚାର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ଯାହା ଗଛ ରହିଗଲା ଆଉ କେବେ ଦେଖେଇବି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ ଭଲ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। Thank you.